ରାଜ୍ୟରେ ସ୍ପିଡ୍ ବଢ଼ାଉଛି କରୋନା, ଓଡ଼ିଶାରେ ଟେଷ୍ଟିଂ ଉପରେ ଫୋକସ୍। ଦିନକୁ ହେବ 10,000 ଆର୍ଟିପିସିଆର୍ ଟେଷ୍ଟ। ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେପଟେ ଆଜି 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 234 ପଜିଟିଭ। କ୍ୱାରେଣ୍ଟାଇନ୍ରୁ 139 ଜଣ ଥିବାବେଳେ ଲୋକାଲ୍ କେସ୍ ରହିଛି 95। ନୂଆପଡ଼ାରୁ ସର୍ବାଧିକ 33 ଜଣ ଥିବାବେଳେ ଖୋର୍ଦ୍ଧାରୁ 32 ପଜିଟିଭ ଚିହ୍ନଟ ହୋଇଛନ୍ତି। ସୀମାବର୍ତ୍ତୀ ଜିଲ୍ଲାରେ ବଢ଼ୁଥିବା ସଂକ୍ରମଣ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ତେବେ କରୋନା ଦ୍ୱିତୀୟ ଷ୍ଟ୍ରେନ୍କୁ ନେଇ ମୁହଁ ଖୋଲିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଷ୍ଟ୍ରେନ୍ 100 ଦିନ ରହିବା ନେଇ ଏସ୍ବିଆଇର ଆକଳନକୁ ସେ ଗ୍ରହଣ କରିନାହାନ୍ତି। କେଉଁ ଆଧାରରେ ଆକଳନ ହୋଇଛି ତାହା ଜଣାପଡ଼ିନି। ଏହାସହ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କିମ୍ବା ହୁ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ। ଏପ୍ରିଲ 1ରୁ 45 ବର୍ଷରୁ ଅଧିକ ବୟସ୍କ ନେବେ ଭ୍ୟାକ୍ସିନ୍। ରାଜ୍ୟର ଜନସଂଖ୍ୟା ହିସାବରେ 25% ଲୋକ ଟିକା ନେବେ। ରାଜ୍ୟରେ ପ୍ରାୟ 1 କୋଟି ଲୋକଙ୍କର ଟିକାକରଣ କରାଯିବ। ତେବେ 18ରୁ 45 ବର୍ଷ ବୟସର ଲୋକଙ୍କ ପାଇଁ ଟିକାକରଣ ଲାଗି କୌଣସି ନିଷ୍ପତ୍ତି ହୋଇନି। ପୁଣିଥରେ ରାଜ୍ୟରେ କରୋନା ଟିକାକରଣକୁ ଜୋରଦାର କରାଯାଇଛି। ଗୁରୁବାର 73,180 ଜଣଙ୍କୁ ଟିକା ଦିଆଯାଇଛି। ରାଜ୍ୟର 882 କେନ୍ଦ୍ରରେ ଟିକାକରଣ କରାଯାଉଛି। ଆଗକୁ 1,000 ଅଧିକ କେନ୍ଦ୍ରରେ ଦିନକୁ 1.5 ଲକ୍ଷ ଟିକାକରଣ ଲକ୍ଷ୍ୟ ରଖାଯାଇଛି। ପର୍ଯ୍ୟନ୍ତ ଜିନୋମ୍ ସିକ୍ୱେନ୍ସିଂ ନ ହୋଇଛି ଭଲ ଭାବରେ, ତାକୁ କେହି ସଠିକ୍ ଭାବରେ କହିପାରିବେ ନା ଏଇଟା କେଉଁ ଷ୍ଟ୍ରେନ୍ ଅଛି କିମ୍ବା କୌଣସି ମ୍ୟୁଟେସନ୍ ଅଛି। ତେଣୁ ଯଦି ସେଇ ଦୃଷ୍ଟିରୁ ଦେଖିବାକୁ ଯିବେ, ଆପଣ ଯେତିକି ଆମର ଯେଉଁ NCDCର କାଲି ଯେଉଁ ରିପୋର୍ଟଟା ରିଲିଜ୍ ହୋଇଥିଲା, ସେଥିରେ ଆମର ଓଡ଼ିଶାର ପ୍ରଥମେ ଯେଉଁ ଡିସେମ୍ବରରେ ଥିଲା ସେଥିରୁ 3 ଜଣ ପଜିଟିଭ୍ ଆସିଥିଲେ, ଯେଉଁଟାକି UK ମ୍ୟୁଟେସନ୍ରେ ଥିଲା। ଏମିତିରେ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାର ମନେକର ଟାର୍ଗେଟ୍, ଆମର ଟାର୍ଗେଟ୍ ତ ବଢ଼େଇ ଦିଆଯାଇଛି ଯେ ଆର୍ଟିଫିସିଆଲ୍ ଟେଷ୍ଟ ଆମର 11,000 ପର୍ଯ୍ୟନ୍ତ ଟାର୍ଗେଟ୍ ବଢ଼ାଯାଇଛି। ତେଣୁ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାର ସାମ୍ପଲ୍ ବେଶୀ ଆସୁନଥିଲା ସେ ଡିଷ୍ଟ୍ରିକ୍ଟକୁ ଟାର୍ଗେଟ୍ ଦିଆଗଲା ଯେ ଆଉ କିଛି ଢିଲା ନ କରିକି ଯେତେ ଯେମିତି ଟେଷ୍ଟ କରାଯାଇପାରିବ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 20,95,209 ଜଣ ଟିକା ନେଇସାରିଛନ୍ତି। 69ରୁ ଅଧିକ ଏବଂ 45 ବର୍ଷରୁ ଅଧିକ ବୟସ୍କ ରୋଗରେ ପୀଡ଼ିତ ଥିଲେ ମଧ୍ୟ ଟିକା ନେଉଛନ୍ତି। ଭୁବନେଶ୍ୱରରୁ ରୋଶନଥଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍। ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।